chickennya. Fontain. Desi style masala chicken kosa. Odia gaan style. ये पहिला आलू टमाटर लंका गुंड जीरा गुंड धनिया गुंड हल्दी गुंड पहिला ता परे सब पड़ी की सब मिसिंग कसा हबो मो बहु सब जोगाड़ी मते देला मो बसी कसुची चुली जाळो एडी हमरो गाई बंधा है जी बाछुरीटे ऐसे तार कुट्टा इतार सब हम ची ऐसे में बोरो नाड़ी वाड़ी वो नौकिया गाय मुँह इतना ये पानी के पास देखे थे ना तो पीलन में खल पड़ी मो बो गाय मुँह जी ଏଦିନ ପାଣି ତ ପଡି ଯାଇଛି ପିଲା ଆ ସେଦିନ ଆଜି ଆଉ ପାଣି ସବୁ ସେଇଆ ରଖି ଆଉ ଖାଇବା ନା ନାହିଁ ସେ ଖାଲି आलू धुआई कटा देला आलू एते माटी देला केमदी जळिला दुदुर जळला पियाज मसाला हबो प्याज मसला आलूटा आग पकई देली आलूटा काही आग पकई देली जे कसाटा कसा दे जे अधा चिकन जे चिकन ने जीवन नाही चिकन गाई ना सी जीवो बोलो क्वालिटी कलर आसलाणी आउ नाही मुआडू मु रसे सिकिव ना आउ तू बोलू बोलू गोटे खईनी पैकेट कौन आनी कहलु रोसे चुली जाल रे मु पूरा झाल रे पूरा गाधे ही पड़ी एबे मसलाटा कसी हो जाएला आ मसलाटा जमा लगेबेनी टिके टिके पानी पके दोथे टिके हल्का हल्का पानी दे पड़ो धीरे धीरे करे धीरे धीरे करे कसि पिज आदा फदा सब मिसी जीव भिड गोटे बन गोटे यूट्यूब पकईदेवि खराब होनी भूल बुझे ଚାଖଣା ଆ ଚିକେନ ପଡ଼ିନି ଚାଖଣା କ'ଣ ଦରକାର କର ପନ୍ଦର କୋଡ଼ିଏ ମିନିଟ୍ରେ ଚିକେନ୍ ପୁରା ରେଡ଼ି।
ମୁଙ୍ଗୁରା ଗୋଟେ କୁନି ରୋଷେଇଆ ଚଟକାଟା ରୋଷେଇ କରିବି ଗାଈ ଭୁଲଚୁଲ କରିଦେବି ମୋତେ କ୍ଷମା କରିଦେବେ ମସଲା କଷି ହେଇସାରିଲାଣି ବର୍ତ୍ତମାନ କ'ଣ କରିବା ଚିକେନଟା ପକାଇଦେବା ଚିକେନଟା ଧୁଆ ହେଇଛି ନୁଣ ହଳଦୀ ଗୋଳିଆ ହେଇକି ଥୁଆ ହେଇଥିଲା ଚିକେନଟା ଧୁଆ ହେଇ ନୁଣ ଧୋଇଦେଲେ ପରିଷ୍କାର ହେଇଯିବ ନୁଣ ହଳଦୀ ଗୋଳେଇ ଦେଲେ ଟିକିଏ ଭଲ ଟିକେ ଟିକେ କଷା ହେବ ଟିକେ ଟିକେ ଘୋଡ଼ିଆ ହେବ ବର୍ତ୍ତମାନ ତାକୁ ଟିକେ ଘୋଡ଼େଇଥିଲି ତାକୁ ଏଇନେ କାଢ଼ି ଦେଉଛି ଟିକେ ଆଉ ମଝିରେ ମଝିରେ ନଘାଣ୍ଟିଲେ ଲାଗିଯିବ ନା ପୋଡ଼ିଗଲେ ସ୍ୱାଦ ନାହିଁ ଲୁଣ ଗଢ଼ିଗଲେ ସ୍ୱାଦ ନାହିଁ ପୋଡ଼ିବନି କି ପୋଡ଼ିବନି କି ଲୁଣ ଅଧିକା ହେବନି ତା ଭିତରେ ଯାହା ବି କଲେ ଭଲ ଲାଗିବ ଏଇଟା ମନେ ରଖିବେ ପୋଡ଼ିବନି କି ଲୁଣ ଅଧିକା ହେବନି ଲୁଣ କମ୍ ଥିବ ପଛରେ ଲୁଣ ଟିକେ ପକାଇଦେବେ ଲୁଣ ଅଧିକା ନେମିତି ନ ହୁଏ ବର୍ତ୍ତମାନ କଷା ଚାଲିଛି ଆଉ ଥୋପେ ପାଣି ପୁରା ଦୁର୍ଦୁର ହେଇଗଲାଣି ଧଡ଼ ଧଡ଼ ହେଇଯିବ 15 ମିନିଟ୍ ଭିତରେ ଚିକେନ ପୁରା ରେଡ଼ି ଏବେ ମୁତି ଦେଉଛି ବାଛୁରୀ
ବର୍ତ୍ତମାନ ଘୋଡ଼େଇ ଦେବା। ମୋ ବୋଉ ଗୁହାଳ ଓଳଉଛି। ବୋଇ ନିଜ ମୁଦେଲା ବା ସାଙ୍ଗେ ସାଙ୍ଗେ ପାଣି ଘୋଡ଼ ଘୋଡ଼ ଲାଗିଯାଉଛି। ନାଇଁ ଟିକେ ଭଲକି କରସନ ପାଣି ଦେଲେ କ'ଣ ଭଲ ଲାଗିବ? ଆରେ ଆମ ସାଙ୍ଗେ ଆଳୁ ହେଇଯିବ ଟି ଯେତିକି ଆଳୁ ପଡ଼ିଛି। ଆରେ କଷା ଖାଇବ କଇଁଛି ପିଛାଣି ତାଙ୍କୁ ଘୋଡ଼େଇ ଦେଉଛ ଟିକେ। ବର୍ତ୍ତମାନ କାଢ଼ିବି ଆଉ ଟିକେ ନ ପାଣି ଦେଇଦେଲେ ହେଇଯିବ। ଆଳୁ ସିଝିଲାଣି ମାନେ ଭାବନ୍ତୁ ଚିକେନ ହେଇଗଲେଟି ଆଉ ଆଉ ଟିକେ ନ ସିଝିବ ଆଉ ଗୋଟେ ମିନିଟ୍ ସିଝିଯିବ। ସେଇ ଟିକେ ଫାଷ୍ଟ ଅଗ୍ନି ଦେବେ ଓମ୍ ଅଗ୍ନି ଦେବ ତା ନମ ହଁ ତାନ ରେଡ଼ି। ବର୍ତ୍ତମାନ ଚିକେନ ପୁରା ରେଡ଼ି, ଟେଷ୍ଟ ପୁରା ଏକ ନମ୍ବର, ବଢ଼ିଆ ଲାଗୁଛି। ଖୋଲିବା ଉପରେ ଆଳୁ ବି ସିଝିଗଲାଣି। ପାଇବନି? ହଁ ପାଇଯିବ। ଏଇ ଭାତ ହେଇଗଲାଣି ବୋଉ। ଓକେ ରଖୁଛି।